ଆମର ରାଜ୍ୟର ବରିଷ୍ଠ ମନ୍ତ୍ରୀ, ଲୋକପ୍ରିୟ ମନ୍ତ୍ରୀ, ଯେ କରୋନା ସମୟରେ ଓଡ଼ିଶାର ନାଁ ସାଉଟି ଭାରତବର୍ଷରେ ନାଁ କରିଥିଲେ, ଆଜି ତାଙ୍କ ଅକସ୍ମାତ ଗତକାଲି ତାଙ୍କର ଯେଉଁଭଳି ଭାବରେ ଜଣେ ପୋଲିସଙ୍କ ଗୁଳିରେ ସେ ମଲେ, ଆମେ ସେଥିପାଇଁ ସମସ୍ତ ଅସ୍ତ୍ରମ ବ୍ଲକର ବିଜୁ ଜନତା ଦଳ ମର୍ମାହତ। ଆମେ ତାଙ୍କର ଅନ୍ତରାତ୍ମାର ସଦ୍ଗତି କିଭଳି ହେଉ, ତାଙ୍କ ପରିବାର ଏ ଦୁଃଖ ସମୟରେ ଜଗନ୍ନାଥ ତାଙ୍କୁ ସାହା ହୁଅନ୍ତୁ, ଏବଂ ସେ ପରିବାର ଦୁଃଖ ସମୟରେ ମାନେ ଛିଡ଼ା ମାନେ ତାଙ୍କର ସେମାନେ ସେ ଛିଡ଼ା ହୁଅନ୍ତୁ ଠିକ୍ ଭାବରେ, ଏବଂ ଏତିକି ଜଗନ୍ନାଥଙ୍କ ମାଆଙ୍କ ପାଖରେ ପ୍ରାର୍ଥନା ଏବଂ ତାଙ୍କ ସଦ୍ଗତି ଲାଭ। ବିଜୁ ଜନତା ଦଳ ପାଇଁ କେବଳ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଅତି ଦୁଃଖର ଘଟଣା ଇଏ ଯେ ଯେଉଁ ପୋଲିସ ସୁରକ୍ଷା ଦେଉଛି, ସିକ୍ୟୁରିଟି ଗାର୍ଡ଼ ଥିଲା ପୂର୍ବରୁ ମାନ୍ୟବର ସ୍ୱର୍ଗତ ନବଦାସଙ୍କର, ତାଙ୍କରି ଗୁଳିରେ ସେ ଅକାଳ ମୃତ୍ୟୁ ଲାଭ କରିଛନ୍ତି। ଏବଂ ଓଡ଼ିଶା କରି ଯେଉଁ ବିଗତ କରୋନା ସମୟରେ ଓଡ଼ିଶା ସରକାର ଯେଉଁ ମାଇଲେଜ୍ ନେଇଥିଲେ ସର୍ବଭାରତୀୟ ସ୍ତରରେ, ତାଙ୍କ ପଛରେ ଏ ମାଇଲେଜ୍ ନେବା ପଛରେ ଓଡ଼ିଶା ସରକାରଙ୍କର ବହୁତ ଅବଦାନ ରହିଛି ନବଦାସଙ୍କର, ଏବଂ ସେ ତାଙ୍କର ଜଣେ କରିତ୍କର୍ମା ଲୋକ ଥିଲେ, ତାଙ୍କ ପ୍ରଚେଷ୍ଟାରେ ବି ଓଡ଼ିଶାର ଦ୍ୱିତୀୟ ବୃହତ ବିମାନବନ୍ଦର ଯେଉଁଟାକି ଝାରସୁଗୁଡ଼ାରେ ବର୍ତ୍ତମାନ ଚାଲୁ ହୋଇଛି, ତା ପଛରେ ବି ତାଙ୍କର ବହୁତ ଅବଦାନ ଅଛି। ତେଣୁ ସବୁ କ୍ଷେତ୍ର ଥିଲା ସେ ଆମର ବିଜୁ ଜନତା ଦଳ ଜଣେ ମେରୁଦଣ୍ଡ ଥିଲେ, ପଶ୍ଚିମ ଓଡ଼ିଶା ପାଇଁ ଜଣେ ଦୃଢ଼ ସଂଗଠକ ଏବଂ ଅତି ଉତ୍ତମ ବ୍ୟକ୍ତିତ୍ୱର ଲୋକ, ବହୁତ ଭଲ ଜନସେବା କରୁଥିଲେ, ଯାହାଦ୍ୱାରା କି ତାଙ୍କର ଯେଉଁ ଶବଧାର ବର୍ତ୍ତମାନ ଚାଲିଛି ଝାରସୁଗୁଡ଼ାରେ, ଯେଉଁ ଜନସମର୍ଥନ ସେଠି ଗ୍ୟାଦରିଂ ହୋଇଛନ୍ତି, ସେଥିରେ ପ୍ରତିଫଳନ କରାଯାଉଛି ହୋଇପାରୁଛି ଯେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା ତାଙ୍କ ଅଞ୍ଚଳ ହେଉ କିମ୍ବା ସମଗ୍ର ଓଡ଼ିଶା ହେଉ।